ଜୀବନ ଯେଉଁଠି ଆରମ୍ଭ ହୁଏ ସେହି ଶବ୍ଦଟି ହେଉଛି ମା। ନା ସେ ଭାଙ୍ଗି ପଡ଼େ ନା ଥକି ପଡ଼େ। ସଂସାରର ସବୁ ବୋଝ ସହି ନେଇ ନିଜ ପଣତ ଛାଇରେ ଦେଇଥାଏ ନିଜ ପିଲାଙ୍କୁ ସେ ସୁରକ୍ଷା। ଜୀବନ ଜଞ୍ଜାଳରେ ହସର ମାଳିଗୁନ୍ଥି ଚାଲିଥାଏ ସଂସାରର ଚଲାପଥ। ହଁ, ଆମେ କହୁଛୁ ଏମିତି ଜଣେ ମାଆର ସଂଘର୍ଷ ଭରା ଜୀବନଯାତ୍ରାର କଥା। ଏ ହେଉଛନ୍ତି ରାଜଗଙ୍ଗପୁର ତାଲକିପଡ଼ାରେ ରହୁଥିବା ରାଧାରାଣୀ। ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲିଯିବା ପରେ ତିନି ଝିଅ ପୁଅକୁ ନେଇ ସଂସାର। ସ୍ୱାମୀଙ୍କର ପେଶା ଥିଲା ଗୁଗୁନି ବେପାର, ଯାହାକୁ ଆଗକୁ ବଢ଼ାଉଛନ୍ତି ରାଧାରାଣୀ। ସେତେବେଳେ ତାଙ୍କ ଗୁଗୁନିର ଚାହିଦା ଅଧିକ ଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଆଉ ପଛକୁ ଫେରି ଚାହିଁନାହାନ୍ତି ରାଧାରାଣୀ। ସେହି ଗୁଗୁନି ଗୁମୁଟି ଆଜି ବି ରହିଛି। ଏହାରି ଭିତରେ ତିନୋଟି ଝିଅକୁ ପାଠ ପଢ଼ାଇ ବିବାହ ମଧ୍ୟ କରାଇ ସାରିଲେଣି। ସେପଟେ ପୁଅ ମଧ୍ୟ ନାମିଦାମୀ ଘରୋଇ ସଂସ୍ଥାରେ ଚାକିରି କରୁଛନ୍ତି। କିନ୍ତୁ ରାଧାରାଣୀ ପେଶାକୁ ନିଶା ଭାବି ରାତି ପାହିଲେ ନିଜ ଘର କାମ ସାରି ଘୁଗୁନି କରି ହାଜର ହୁଅନ୍ତି ସେଇ ଗୁମୁଟି ଦୋକାନରେ। ଏଇଟା ମୋ ସ୍ୱାମୀ କରୁଥିଲା, ଏଇ ଘୁଗୁନି ଚାଟ୍ ବିକ୍ରି କରି କରି ଆମ ପରିବାର ଆମେ ପାଳି ପଶି କରି ବଡ଼ କରିଲୁ। ଛୁଆମାନଙ୍କୁ ତିନିଟା ଝିଅକୁ ବାହା କରିଦିଏ, ପୁଅକୁ ପଢ଼େଇ କରି ପୁଅ ଚାକିରି କରୁଛି। ଏଇ ଧନ୍ଦାରୁ ଆମେ ଏତେ ଆଗକୁ ବଢ଼ିଛୁ। ଯେଉଁ ମହିଳାମାନେ ବସିଛନ୍ତି ଅଭାବ ଭିତରେ ବସି, ସେ ଫେର କିଛି ଛୋଟ ମୋଟ ଦୋକାନ କରି ନିଜେ ପରିବାରକୁ ଯଦି ଚଳେଇଲେ ଖାଲି ଚାକିରି ଖୋଜିଲେ ହେବନି, ଏଇଟା ନିଜେ କରିବାର କଥା। ରାଧାରାଣୀଙ୍କ ଘୁଗୁନି ଏ ଅଞ୍ଚଳରେ ବେଶ ପ୍ରସିଦ୍ଧ। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭିଡ଼ ଜମାନ୍ତି ତାଙ୍କ ଘୁଗୁନି ଦୋକାନରେ। କିଏ ଖାଏ ତ କିଏ ପାର୍ସଲ ନେଇ ମାଉସୀଙ୍କ ଘୁଗୁନିର ପ୍ରଶଂସା କରେ। ଗ୍ରାହକ ମାଉସୀଙ୍କ ସ୍ୱାଦିଆ ଘୁଗୁନି ଖାଇ ବେଶ ଖୁସି ଅଛନ୍ତି ଏବଂ ମାଉସୀଙ୍କ ଘୁଗୁନି ସୁଲଭ ମୂଲ୍ୟରେ ସ୍ୱାଦିଷ୍ଟ ବୋଲି ଗ୍ରାହକ କହିଛନ୍ତି। ଯେତେ କହିଲେ ବି ତାଙ୍କ ପାଇଁ କିଛି ଅଧିକ ହେବ ନାହିଁ କି କମ୍ ହେବ ନାହିଁ, ସତ କଥା। ସେ ନିଜର ପିଲା ଛୁଆ ପାଇଁ ଝିଅ ପୁଅ ତାଙ୍କର ପାଇଁ ସେ ବହୁତ କିଛି କରିଛନ୍ତି। ସେ ଝିଅମାନଙ୍କୁ ବି ବାହା କରିଛନ୍ତି, ପୁଅକୁ ବି ମଣିଷ କରିଛନ୍ତି, ଏବେ ବି ନାତି ନାତୁଣୀ ତାଙ୍କର ସବୁ କିଛି। ଆମେ ବି ତାଙ୍କଠୁ ଦେଖି ଶିଖିବା କଥା କିଛି ଜିନିଷ ବି। ଘୁଗୁନି ବ୍ୟବସାୟରେ ସେ ତାଙ୍କ ପୁଅକୁ ପାଠ ପଢ଼େଇଛନ୍ତି, ଝିଅକୁ ପାଠ ପଢ଼େଇଛନ୍ତି, ଝିଅର ବାହାଘର ମଧ୍ୟ କରିସାରିଲେଣି, ଆଉ ପୁଅ ଭଲ ଜାଗାରେ ବି ଚାକିରି ପାଇଛି, ଆଉ ଆଜି ବି ସେଇ ବ୍ୟବସାୟ କରି ଚାଲିଛନ୍ତି ମାଉସୀ। ଆଉ ରାଜାମପୁର ବାସୀଙ୍କୁ ଏଇ ଘୁଗୁନି ସ୍ୱାଦ ଆଗ ଯେମିତି ସ୍ୱାଦ ଥିଲା ଏବେ ବି ସେଇ ସ୍ୱାଦ ଦେଇ ଆସୁଛନ୍ତି। ରାଧାରାଣୀ ଦୀର୍ଘ 13 ବର୍ଷ ହେଲା ଏମିତି ଘୁଗୁନି ବିକ୍ରି କରି ପିଲା ଛୁଆଙ୍କୁ ବଡ଼ କରିଛନ୍ତି। ଏଥିପାଇଁ ସେ ସବୁ ମାଆମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।